ଗୋଟେ ଘନ ଜଙ୍ଗଲର ମଝିରେ ଏକ ବଡ଼ କ୍ରିଷ୍ଟାଲ ଝରଣା ଥିଲା। କୁହାଯାଉଥିଲା ସେଠାରେ ରହୁଥିଲା ଏକ ମ୍ୟାଜିକାଲ ଘୋଡ଼ା, ଯାହାର ନାମ ଥିଲା ଅରୁଣ। ବନ୍ଧୁମାନେ, ତୁମେ ସମସ୍ତେ ଶୀଘ୍ର ଏଠାକୁ ଆସ। ଆଜି ସକାଳେ ମୁଁ କ୍ରିଷ୍ଟାଲ ଝରଣା ପାଖରେ ଏମିତି ଏକ ଆଲୋକ ଦେଖିଲି, ଯାହା ମୁଁ ଜୀବନରେ କେବେ ଦେଖିନଥିଲି। ତୁମ କଥା ଶୁଣି ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଭଲ ଭାବେ ଭାବି କହ, ସତରେ ତୁମେ ସେହି ଦୃଶ୍ୟ ଦେଖିଥିଲ କି ନା ସ୍ୱପ୍ନ ଭାବି ଭୁଲ କରୁଛ? ମୁଁ ସମ୍ପୂର୍ଣ୍ଣ ସତ କହୁଛି। ସେଠାରେ ଏକ ଧଳା ଘୋଡ଼ା ଥିଲା, ତାର ବଡ଼ ବଡ଼ ଡେଣା ଥିଲା ଏବଂ ତାର ଶରୀରରୁ ସୁନା ପରି ଆଲୋକ ବାହାରୁଥିଲା। ଡେଣା ଥିବା ଘୋଡ଼ା? ଏମିତି କଥା ତ ମୁଁ କେବଳ ବଡ଼ମାନଙ୍କ ଗପରେ ଶୁଣିଥିଲି। ସତରେ ଯଦି ସେ ଅଛି, ତେବେ ଏହା ବହୁତ ବଡ଼ ଆଶ୍ଚର୍ଯ୍ୟ। ସେତେବେଳେ ଦୂରରୁ ଏକ ଚମକୁଥିବା ଆଲୋକ ଧୀରେ ଧୀରେ ନିକଟକୁ ଆସିବାକୁ ଲାଗିଲା। ଭୟ କରନି ବନ୍ଧୁମାନେ, ମୁଁ ତୁମମାନଙ୍କୁ କୌଣସି କ୍ଷତି କରିବାକୁ ଆସିନି। ମୁଁ ଏହି ଜଙ୍ଗଲର ରକ୍ଷକ ଆଉ ତୁମମାନଙ୍କ ସହାୟତା କରିବା ପାଇଁ ଫେରି ଆସିଛି। ତୁମ କଥା ଶୁଣି ଆମର ମନରେ ଆଶା ଜାଗୁଛି, କିନ୍ତୁ ଆମକୁ ବିଶ୍ୱାସ କରାଇବା ପାଇଁ ତୁମେ କହ, ତୁମେ ସତରେ ଏହି ଜଙ୍ଗଲର ପୁରୁଣା ରକ୍ଷକ କି? ହଁ, ବହୁ ବର୍ଷ ପୂର୍ବରୁ ମୁଁ ଏହି ଜଙ୍ଗଲକୁ ସୁରକ୍ଷା କରୁଥିଲି। ଏବେ ଏକ ନୂଆ ବିପଦ ଆସୁଥିବାରୁ ପୁଣି ଥରେ ଫେରି ଆସିଛି। ଯଦି ତୁମ ପାଖରେ ସତିକାର ଯାଦୁ ଅଛି, ତାହେଲେ ଆମକୁ କିଛି ଦେଖା। ଆମେ ନିଜ ଆଖିରେ ତୁମର ଶକ୍ତି ଦେଖିବାକୁ ଚାହୁଁଛୁ। ଅରୁଣ ହସିଲା। ସେ ନିଜ ଗୋଡ଼କୁ ମାଟିରେ ହାଲୁକା ଛୁଇଁଲା। ମୁହୂର୍ତ୍ତରେ ଶୁଖି ଯାଇଥିବା ଘାସ ସବୁଜ ହୋଇଗଲା। ଚାରିଆଡ଼େ ରଙ୍ଗୀନ ଫୁଲ ଫୁଟିଗଲା। ବାহ, ମୁଁ ଆଜି ଯାହା ଦେଖୁଛି ତାହା କେବେ ବିଶ୍ୱାସ କରିପାରୁନି। ଏହା ସତିକାର ଯାଦୁ, ଆଉ ଅରୁଣ ସତରେ ଆମର ରକ୍ଷକ। ଏତେ ସୁନ୍ଦର ଯାଦୁ ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନଥିଲି। ଲାଗୁଛି ଏବେ ଆମ ଜଙ୍ଗଲ ପୁଣି ଥରେ ସୁଖ ଓ ଖୁସିରେ ଭରିଯିବ। ଏହା କେବେ ହେବାକୁ ଦେବିନି। ଯଦି ସମସ୍ତେ ଏହି ଘୋଡ଼ାକୁ ଭଲ ପାଇବେ, ତାହେଲେ ମୋ କଥାର ଆଉ କୌଣସି ମୂଲ୍ୟ ରହିବ ନାହିଁ। ମୋତେ ଏହାର ଶକ୍ତି ଛିନି ନେବାକୁ ପଡ଼ିବ। ତାପରେ ଶିଆଳ ଚୁପଚାପ କ୍ରିଷ୍ଟାଲ ଝରଣା ପାଖକୁ ଗଲା। ଏହି ମ୍ୟାଜିକ୍ କ୍ରିଷ୍ଟାଲ ହିଁ ତାର ଶକ୍ତିର ରହସ୍ୟ। ଯଦି ମୁଁ ଏହାକୁ ଚୋରି କରିଦେବି, ତାହେଲେ ଅରୁଣ ସାଧାରଣ ଘୋଡ଼ା ହୋଇଯିବ। ସେ କ୍ରିଷ୍ଟାଲକୁ ଛୁଇଁବା ମାତ୍ରେ ସାରା ଜଙ୍ଗଲ କମ୍ପିବାକୁ ଲାଗିଲା। ନା, କେହି ମ୍ୟାଜିକ୍ କ୍ରିଷ୍ଟାଲକୁ ଛୁଇଁଛି। ଯଦି ଏହା ଭାଙ୍ଗିଯାଏ, ସମଗ୍ର ଜଙ୍ଗଲ ଅନ୍ଧାରରେ ବୁଡ଼ିଯିବ ଏବଂ ସମସ୍ତ ଯାଦୁ ସବୁଦିନ ପାଇଁ ଶେଷ ହୋଇଯିବ। ଆମ ପାଖରେ ସମୟ ବହୁତ କମ୍। କହ ଅରୁଣ, ଆମେ କ'ଣ କରିବୁ? ଆମେ ସମସ୍ତେ ମିଶି ଏହି ଜଙ୍ଗଲକୁ ଯେକୌଣସି ମୂଲ୍ୟରେ ବଞ୍ଚାଇବୁ। ତେବେ ସମସ୍ତେ ସାହସ ରଖ। ଆଜିଠାରୁ ଆମର ସବୁଠାରୁ ବଡ଼ ପରୀକ୍ଷା ଆରମ୍ଭ ହେଉଛି। ଆମେ ଏକାଠି ହେଲେ ନିଶ୍ଚୟ ଏହି ଜଙ୍ଗଲକୁ ବଞ୍ଚାଇ ପାରିବୁ। ଆକାଶରେ କଳା ମେଘ ଛାଇଗଲା। କ୍ରିଷ୍ଟାଲ ଝରଣାର ଆଲୋକ ଧୀରେ ଧୀରେ କମିବାକୁ ଲାଗିଲା। ସମଗ୍ର ଜଙ୍ଗଲରେ ଅନ୍ଧାର ଛାଇଗଲା। ପକ୍ଷୀମାନେ ଭୟରେ ଉଡ଼ିବାକୁ ଲାଗିଲେ ଏବଂ ସମସ୍ତ ପଶୁ ଅରୁଣ ଚାରିପାଖରେ ଏକାଠି ହୋଇଗଲେ। ବନ୍ଧୁମାନେ, ଏହି କ୍ରିଷ୍ଟାଲ ଭାଙ୍ଗିବା ପୂର୍ବରୁ ଆମକୁ ତିନୋଟି ଯାଦୁଇ ରତ୍ନ ଖୋଜି ଆଣିବାକୁ ପଡ଼ିବ। ନହେଲେ ଜଙ୍ଗଲକୁ କେହି ବଞ୍ଚାଇ ପାରିବେ ନାହିଁ। ସେହି ରତେ ରତ୍ନଗୁଡ଼ିକ କେଉଁଠି ଅଛି? ଆମକୁ ସବୁ କଥା କହ। ଆମେ ଯେକୌଣସି ବିପଦର ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ। ମୁଁ ଛୋଟ ହେଲେ ମଧ୍ୟ ବହୁତ ତେଜ ଦୌଡ଼ିପାରେ। ମୁଁ ତୁମ ସହ ଯିବି ଏବଂ କୌଣସି ବିପଦକୁ ଭୟ କରିବି ନାହିଁ। ମୁଁ ଆକାଶରୁ ରାସ୍ତା ଦେଖିବି। କୌଣସି ବିପଦ ଆସିଲେ ଆଗରୁ ସମସ୍ତଙ୍କୁ ସତର୍କ କରିଦେବି। ମୁଁ ମଧ୍ୟ ତୁମମାନଙ୍କ ସହ ଯିବି। ଆମେ ସମସ୍ତେ ଏକାଠି ରହିଲେ କୌଣସି ଶକ୍ତି ଆମକୁ ହରାଇ ପାରିବ ନାହିଁ। ପ୍ରଥମ ରତ୍ନ ରହିଛି ରହସ୍ୟମୟ ଗୁମ୍ଫାରେ, ଦ୍ୱିତୀୟ ରତ୍ନ ବିଶାଳ ପର୍ବତର ଶିଖରରେ ଏବଂ ତୃତୀୟ ରତ୍ନ ଅନ୍ଧକାର ବନର ମଝିରେ ଲୁଚି ରହିଛି। ଯାଅ, ଯେତେ ଇଚ୍ଛା ରତ୍ନ ଖୋଜ। ମୁଁ ତୁମମାନଙ୍କ ପୂର୍ବରୁ ସେଠାରେ ପହଞ୍ଚି ସବୁ ଯୋଜନା ନଷ୍ଟ କରିଦେବି। ସମସ୍ତେ ରତ୍ନ ଖୋଜିବା ପାଇଁ ଯାତ୍ରା ଆରମ୍ଭ କଲେ, କିନ୍ତୁ ଦୂରରୁ ଶିଆଳ ଚୁପଚାପ ସେମାନଙ୍କ ପଛେ ପଛେ ଯାଉଥିଲା। କିଛି ସମୟ ପରେ ସେମାନେ ଏକ ବଡ଼ ରହସ୍ୟମୟ ଗୁମ୍ଫା ପାଖରେ ପହଞ୍ଚିଲେ। ଗୁମ୍ଫା ଭିତରୁ ଅଜବ ଶବ୍ଦ ଶୁଣାଯାଉଥିଲା। ଏହି ଶବ୍ଦ ଶୁଣି ମୋତେ ବହୁତ ଭୟ ଲାଗୁଛି, କିନ୍ତୁ ଜଙ୍ଗଲକୁ ବଞ୍ଚାଇବା ପାଇଁ ଆମକୁ ଭିତରକୁ ଯିବାକୁ ହେବ। ଯେପର୍ଯ୍ୟନ୍ତ ତୁମେ ସାହସର ପରୀକ୍ଷାରେ ପାସ୍ ହେବ ନାହିଁ, ସେ ପର୍ଯ୍ୟନ୍ତ କେହି ଏହି ଗୁମ୍ଫା ଭିତରକୁ ପ୍ରବେଶ କରିପାରିବ ନାହିଁ। ଭୟ କରନି ବନ୍ଧୁମାନେ। ସାହସ, ସତ୍ୟ ଏବଂ ଏକତା ହିଁ ଆମର ସବୁଠାରୁ ବଡ଼ ଶକ୍ତି। ଆମେ ନିଶ୍ଚୟ ଏହି ପରୀକ୍ଷାରେ ସଫଳ ହେବୁ। ବିଶାଳ ପଥର ଦୈତ୍ୟ ଗୁମ୍ଫା ଦ୍ୱାରରେ ଠିଆ ହୋଇ ଗର୍ଜନ କଲା। ଏହି ଗୁମ୍ଫାରେ ପ୍ରବେଶ କରିବାକୁ ହେଲେ ପ୍ରଥମେ ପ୍ରମାଣ କର ତୁମେ ଶକ୍ତିଶାଳୀ ନୁହେଁ, ଭଲ ହୃଦୟର ମାଲିକ ମଧ୍ୟ ଅଟ। ଆମେ ଯୁଦ୍ଧ କରିବାକୁ ଆସିନାହୁଁ। ଆମେ କେବଳ ଆମ ଜଙ୍ଗଲକୁ ବଞ୍ଚାଇବା ପାଇଁ ଯାଦୁଇ ରତ୍ନ ନେବାକୁ ଆସିଛୁ। ଦୟାକରି ଆମ କଥା ବିଶ୍ୱାସ କର। କଥାରେ ନୁହେଁ, କାମରେ ପ୍ରମାଣ କର। ତୁମ ସାମ୍ନାରେ ତିନୋଟି ରତ୍ନ ଅଛି, କିନ୍ତୁ କେବଳ ଗୋଟିଏ ରତ୍ନ ଅସଲି ରତ୍ନ। ମୋତେ ଲାଗୁଛି ବାମ ପଟ ରତ୍ନଟା ଠିକ୍। ସେଠାରେ ହାଲୁକା ଆଲୋକ ଦେଖାଯାଉଛି। ନା, ମୁଁ ଆକାଶରୁ ଦେଖିଛି, ଡାହାଣ ପଟ ରାସ୍ତାରେ ଅଜବ ଛାୟା ଘୁରୁଛି। ସେଠାକୁ ଗଲେ ବିପଦ ହୋଇପାରେ। ସତ୍ୟର ପଥ ସବୁବେଳେ ଚମକୁ ନଥାଏ। ମୋର ଯାଦୁ କହୁଛି, ମଝି ରତ୍ନ ଅସଲି ରତ୍ନ। ଦେଖ, ଆମେ ପ୍ରଥମ ଯାଦୁଇ ରତ୍ନ ପାଇଗଲୁ। ଏବେ ଆମର ଆଶା ପୁଣି ଫେରି ଆସିଲା। ଅରୁଣ ଆଉ ତାଙ୍କ ସାଙ୍ଗମାନେ ମିଶିକି ପହାଡ଼ ଉପରକୁ ଚଢ଼ୁଥିଲେ। ହେଲେ ହଠାତ୍ ସାମ୍ନାରେ ଏକ ବିଶାଳ ପଥର ଆସିଗଲା। ଏହି ପର୍ବତଟା ବହୁତ ଭୟଙ୍କର ଲାଗୁଛି। ଆମେ ଯେ ଯେତେ ଉପରକୁ ଯାଉଛୁ, ସେତେ ଚାରିଆଡ଼େ କିଛି ବି ଠିକ୍ ଭାବରେ ଦେଖାଯାଉ ନାହିଁ। ମୁଁ ଆକାଶକୁ ଉଡ଼ି ଦେଖିଲି। ପର୍ବତର ଶିଖରେ ଏକ ଚମକୁଥିବା ମନ୍ଦିର ଅଛି। ଦ୍ୱିତୀୟ ଯାଦୁଇ ରତ୍ନ ନିଶ୍ଚୟ ସେଇଠାରେ ରହିଛି। ସମସ୍ତେ ସାବଧାନ, ପାହାଡ଼ ଭାଙ୍ଗୁଛି। ଯଦି ଆମେ ଶୀଘ୍ର ସୁରକ୍ଷିତ ସ୍ଥାନକୁ ନ ଯାଅ, ବଡ଼ ବିପଦ ହୋଇପାରେ। ଅରୁଣ ତା ଶକ୍ତିରେ ବିଶାଳ ପଥରକୁ ଭସ୍ମ କରିଦେଲା। ଅରୁଣ, ତୁମର ଯାଦୁ ନଥାନ୍ତ, ଆଜି ଆମେ କେହି ବଞ୍ଚି ପାରୁନଥାନ୍ତୁ। ତୁମେ ସତରେ ଆମର ରକ୍ଷକ। ଦୂରରେ ଲୁଚିଥିବା ଶିଆଳ ରାଗରେ ଦାନ୍ତ କାମୁଡ଼ିଲା। ପ୍ରତିଥର ଏହି ଘୋଡ଼ା ସମସ୍ତଙ୍କୁ ବଞ୍ଚାଇ ଦେଉଛି। ଏବେ ମୋତେ ଆଉ ବଡ଼ ଚାଲ ଖେଳିବାକୁ ପଡ଼ିବ, ନହେଲେ ମୋର ଯୋଜନା ବିଫଳ ହୋଇଯିବ। କିଛି ସମୟ ପରେ ସେମାନେ ପର୍ବତର ଶିଖରରେ ପହଞ୍ଚିଲେ। ସେଠାରେ ସୁନାରେ ତିଆରି ଏକ ପ୍ରାଚୀନ ମନ୍ଦିର ଚମକୁଥିଲା। ଏହି ରତ୍ନକୁ ପାଇବା ସହଜ ନୁହେଁ। ପ୍ରଥମେ ତୁମମାନଙ୍କୁ ବୁଦ୍ଧିର ପରୀକ୍ଷା ଦେବାକୁ ପଡ଼ିବ। ଯିଏ ସଫଳ ହେବ, କେବଳ ସେହି ରତ୍ନକୁ ଛୁଇଁ ପାରିବ। ସମସ୍ତ ପଶୁ ଏକାପରକୁ ଚାହିଁ ରହିଲେ। ଆମେ ଭୟ କରୁନାହୁଁ। ତୁମେ ପ୍ରଶ୍ନ ପଚାର। ଆମେ ସମସ୍ତେ ମିଶି ଭାବି ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କରିବୁ। ଶୁଣ ବୀରମାନେ, ମୋର ପ୍ରଶ୍ନର ଉତ୍ତର ଯିଏ ଠିକ୍ ଦେବ, ସେହି ଦ୍ୱିତୀୟ ଯାଦୁଇ ରତ୍ନର ଅଧିକାରୀ ହେବ। ଭୁଲ ଉତ୍ତର ଦେଲେ ଏହି ମନ୍ଦିର ସବୁଦିନ ପାଇଁ ବନ୍ଦ ହୋଇଯିବ। କହ, ଜଙ୍ଗଲର ସବୁଠାରୁ ବଡ଼ ଶକ୍ତି କ'ଣ? ଯାଦୁ, ବଳ ନା ଏକତା? ଭଲ ଭାବେ ଭାବି ଉତ୍ତର ଦିଅ। ସେମାନେ ବୁଝିଗଲେ ଯେ ଆଗାମୀ ପରୀକ୍ଷା ପୂର୍ବଠାରୁ ଅଧିକ କଠିନ ହେବ। ସମସ୍ତ ପଶୁ ଚୁପ୍ ହୋଇଗଲେ। ମୋତେ ଲାଗୁଛି ବଳ ହିଁ ସବୁଠାରୁ ବଡ଼ ଶକ୍ତି। ବଳ ଥିଲେ ସମସ୍ତ ବିପଦକୁ ହରାଇ ହେବ। ନା, ମୋର ଲାଗୁଛି ଯାଦୁ ହିଁ ସବୁଠାରୁ ବଡ଼ ଶକ୍ତି। ଯାଦୁ ଥିଲେ ଅସମ୍ଭବ କାମ ମଧ୍ୟ ସମ୍ଭବ ହୋଇଯାଏ। ନା, ସବୁଠାରୁ ବଡ଼ ଶକ୍ତି ହେଉଛି ଏକତା। ଯେତେବେଳେ ସମସ୍ତେ ମିଶି କାମ କରନ୍ତି, ସେତେବେଳେ ବଳ ଓ ଯାଦୁ ଦୁହେଁ ଆହୁରି ଶକ୍ତିଶାଳୀ ହୋଇଯାଏ। ଅଭିନନ୍ଦନ, ତୁମେ ସଠିକ ଉତ୍ତର ଦେଇଛ। ତୁମର ଏକତା ହିଁ ତୁମର ସବୁଠାରୁ ବଡ଼ ଶକ୍ତି। ଏହି ଦ୍ୱିତୀୟ ଯାଦୁଇ ରତ୍ନ ଏବେ ତୁମର। ଏହା କହି ଗରୁଡ଼ ରାଜା ଆକାଶକୁ ଉଡ଼ିଗଲେ। ତାହାପରେ ସିଏ ଅନ୍ଧାରବାନକୁ ଯାତ୍ରା କଲେ। ରୁହ, ତୃତୀୟ ରତ୍ନକୁ ପାଇବା ପୂର୍ବରୁ ତୁମମାନଙ୍କୁ ଶେଷ ପରୀକ୍ଷା ଦେବାକୁ ପଡ଼ିବ। ଏହି ପରୀକ୍ଷାରେ ଶକ୍ତି ନୁହେଁ, ହୃଦୟର ସତ୍ୟତା ହିଁ ବିଜୟୀ ହେବ। ଆମେ ଜଙ୍ଗଲକୁ ବଞ୍ଚାଇବା ପାଇଁ ଏତେ ଦୂର ଆସିଛୁ। ଯେକୌଣସି ପରୀକ୍ଷା ହେଉ, ଆମେ ଏକାଠି ହୋଇ ସେଥିରେ ସଫଳ ହେବୁ। ଏହି ସବୁ ରତ୍ନ ମଧ୍ୟରୁ କେବଳ ଗୋଟିଏ ହିଁ ସତିକାର ଯାଦୁଇ ରତ୍ନ। ଭୁଲ ରତ୍ନକୁ ଛୁଇଁଲେ ତୁମେ ସବୁଦିନ ପାଇଁ ଏହି ବନରେ ଫସିଯିବ। ଏତେ ସବୁ ରତ୍ନ ମଧ୍ୟରୁ ସତରତ୍ନକୁ ଚିହ୍ନିବା ବହୁତ କଷ୍ଟକର। ଏବେ ଆମେ କ'ଣ କରିବୁ? ସତିକାର ଶକ୍ତି କେବେ ନିଜକୁ ବଡ଼ ଦେଖାଏ ନାହିଁ। ମୋର ବିଶ୍ୱାସ, ଏହି ଛୋଟ ରତ୍ନଟି ହିଁ ଆମେ ଖୋଜୁଥିବା ତୃତୀୟ ଯାଦୁଇ ରତ୍ନ। ଅଭିନନ୍ଦନ, ତୁମେ ଲୋଭକୁ ନୁହେଁ, ସତ୍ୟକୁ ବାଛିଛ। ତୁମେ ଏବେ ତିନୋଟି ଯାଦୁଇ ରତ୍ନର ଅଧିକାରୀ। ମୁହୂର୍ତ୍ତରେ ତିନୋଟ ରତ୍ନରୁ ନୀଳ, ସୁନା ଏବଂ ରଙ୍ଗଧନୁ ରଙ୍ଗର ଆଲୋକ ବାହାରି ଏକ ବିଶାଳ ଆଲୋକ କିରଣରେ ପରିଣତ ହେଲା ଓ ଜଙ୍ଗଲକୁ ଆଗ ଭଳି ସୁନ୍ଦର ବନେଇ ଦେଲା।